ପୁଣି ଏକ ମହାଖୁଲାସା। ଡିଏଫଙ୍କୁ ଖସେଇ ଦେବା ପାଇଁ ହେଉଛି କି ଷଡ଼ଯନ୍ତ୍ର। ଆମେ ଆପଣଙ୍କୁ ଏ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖାଉଛୁ ଯେଉଁଠି ଡାକ୍ତରଙ୍କ ସହିତ ଆଲୋଚନା କରୁଛନ୍ତି ଡିଏଫ। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ, ତା ସହିତ ଲୋକାଲ ପୋଲିସ ତଦନ୍ତ ପରେ ତଦନ୍ତ କରୁଛନ୍ତି, କ୍ରାଇମ୍ ସ୍ପଟ ଭିଜିଟ୍ କରୁଛନ୍ତି, କିନ୍ତୁ ସମସ୍ତଙ୍କର ଗୋଟିଏ ଦାବି, କ୍ରାଇମ୍ ସ୍ପଟ ହିଁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସରକାରୀ କ୍ୱାର୍ଟର। ହୁଏତ କ୍ରାଇମ୍ ସ୍ପଟ ହୋଇଥାଇପାରେ, କିନ୍ତୁ କ୍ରାଇମ୍ ପଛରେ କିଏ? ଏ ଘଟଣା ଦୁର୍ଘଟଣା ନା ଆତ୍ମହତ୍ୟା ନା ହତ୍ୟା? ଏଭଳି ଏକ ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ସାରା ଓଡ଼ିଶାର ନଜର ବର୍ତ୍ତମାନ ରହିଛି ଗଜପତି ପୋଲିସ ଉପରେ, ଯେ କିଭଳି ଭାବରେ ବିଦ୍ୟାଭାରତୀଙ୍କ ପରେ ପରେ ଡିଏଫଙ୍କୁ ଜେରା କରାଯିବ ଏବଂ ସମସ୍ତ ତଥ୍ୟ ପ୍ରମାଣ ସାମ୍ନାକୁ ଆସିବ ଏବଂ ଏ ଘଟଣା ଉପରୁ ରହସ୍ୟ ହଟିବ। ସବୁଠୁ ବଡ଼ କଥା ହେଉଛି, ଆଜି ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଯେ ଡିଏଫଓ ଅଛନ୍ତି, ନା ତାଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ନା ତାଙ୍କୁ ଲୋକାଲ ପୋଲିସ ତଦନ୍ତ କଲା, ନା ତାଙ୍କୁ ଡିଆଇଜି ସତ୍ୟବ୍ରତ ଭୋଇବି ତଦନ୍ତ କଲେ। କେବଳ କ୍ରାଇମ୍ ସ୍ପଟକୁ ଭେରିଫିକେସନ କରିବା ପରେ ପୋଲିସ ତାର ପ୍ରତିକ୍ରିୟା ରଖୁଛି ଯେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସରକାରୀ କ୍ୱାର୍ଟର ହିଁ କ୍ରାଇମ୍ ସ୍ପଟ। ତେବେ ସବୁଠୁ ବଡ଼ କଥା ହେଉଛି, ହୁତୁହୁତେଇ ନିଆଁ ଲାଗୁଥିବା ବେଳର ଦୃଶ୍ୟ, ଉଭୟ ଧର୍ମପତ୍ନୀ ରୋଷେଇଆ ଦେଖିଥିବା ବେଳେ ହୁତୁହୁତେଇ ନିଆଁ ଲାଗିବା ପଛର କାରଣ କ'ଣ? ଏମିତି ଅନେକ କଥା ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ସବୁଠୁ ବଡ଼ କଥା ହେଉଛି ଯେ ଡିଏଫଙ୍କର ସମ୍ପୃକ୍ତି କ'ଣ ଅଛି, ଏବଂ ଏବେ ଯେଉଁ ଅଭିଯୋଗ ଆସିଛି ଜନସାଧାରଣଙ୍କଠୁ ନେଇ ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାପା ମାଆଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଅଭିଯୋଗ, ବିଦ୍ୟା ଭାରତୀଙ୍କ ସହିତ ଡିଏଫଙ୍କର ସମ୍ପର୍କ ଥିଲା। ଏମିତିକି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ନାଇଟ୍ ଡ୍ୟୁଟି ଯାଉଥିଲେ, ବିଭିନ୍ନ ରେଞ୍ଜ ଯିବା ସମୟରେ ଅନୈତିକ ସମ୍ପର୍କ ଥିଲା ଡିଏଫଓ ଏବଂ ବିଦ୍ୟା ଭାରତୀଙ୍କ ଭିତରେ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏ ଅଭିଯୋଗର ପ୍ରମାଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ପୋଲିସ କହୁଛି, କ୍ରାଇମବ୍ରାଞ୍ଚ କହୁଛି, ଉଭୟଙ୍କ ସିଡିଆର୍ ରେକର୍ଡ଼ ବର୍ତ୍ତମାନ ଯାଞ୍ଚ କରାଯାଉଛି, ଅର୍ଥାତ୍ ଫୋନ୍ କଲ୍ ରେକର୍ଡ଼ଠୁ ଆରମ୍ଭ କରି ଫୋନ୍ର ବିଭିନ୍ନ ତଥ୍ୟ ପ୍ରମାଣ ଏକଜୁଟ୍ କରୁଛି ପୋଲିସ। ଏହା ଭିତରେ ଡିଏଫଙ୍କ ସହିତ ଯୋଗାଯୋଗରେ ଥିବା କଥା ସ୍ଥାନୀୟ ପୋଲିସ ମଧ୍ୟ କହୁଛି। ତେବେ ବଡ଼ ପ୍ରଶ୍ନ, ସୌମ୍ୟରଞ୍ଜନଙ୍କ ମୋବାଇଲର ପାସୱାର୍ଡ ବିଦ୍ୟାଭାରତୀ ଜାଣିନଥିବା କହୁଥିବା ବେଳେ ପୋଲିସ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଅର୍ଥାତ୍ ଟେକ୍ନିକାଲ ଟିମ୍କୁ ଅପେକ୍ଷା କରିଛି କିଭଳି ଭାବରେ ବିନା ପାସୱାର୍ଡରେ ମୋବାଇଲ ଖୋଲାଯିବ। ଏମିତିକି ବିଦ୍ୟାଭାରତୀଙ୍କ ଫୋନ୍ରେ କୌଣସି ବି ଡାଟା ନଥାଇ ଫର୍ମାଟ୍ ମରାଯିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏହା ଭିତରେ ଗୋଟିଏ ପରେ ଗୋଟିଏ ଚିଠି ସାମ୍ନାକୁ ଆସୁଛି, ଯେଉଁଠି ଗଣମାଧ୍ୟମରେ ବିଦ୍ୟାଭାରତୀ ନିଜେ ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ଅନ୍ୟପଟେ ଚିଠି ପରେ ଚିଠି ଆସୁଛି, ଯେଉଁଥିରେ ଅସଭ୍ୟ ଭାଷାରେ ଜଣେ ପତ୍ନୀ ତାଙ୍କ ସ୍ୱାମୀଙ୍କୁ ଗାଳିଗୁଲଜ କରିବା ସହିତ ଡିଭୋର୍ସ ନେବା ପାଇଁ ଚାହୁଁଥିଲେ ଏବଂ ଜିଦ୍ ଧରି ବସୁଥିଲେ, ଯେଉଁଥିପାଇଁ ଡିଭୋର୍ସ ଯଦି ଭଗବାନଙ୍କ ଦୟାରୁ ହୋଇଯାଏ ତାହେଲେ ଜଗନ୍ନାଥଙ୍କ ପାଖରେ ଦାସୀ ହୋଇ ରହିବ ବୋଲି ମଧ୍ୟ ଚିଠିରେ ଲେଖିଛନ୍ତି। ଏମିତି ଅନେକ ଚିଠି, ଏମିତିକି ବଦଳିର ଆପ୍ଲିକେସନ, ତା ସହିତ ଅନେକ ସୁନା ଗହଣା କିଣାଯାଇଥିବାର ବିଲ୍ ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଦେଖିବା ପରେ ଲୋକଙ୍କ ମନରେ ବି ବଡ଼ ପ୍ରଶ୍ନ, ଯଦି ସ୍ତ୍ରୀ ସ୍ୱାମୀଙ୍କ ଭିତରେ ଏତେ ଭଲ ସମ୍ପର୍କ ନଥିଲା, ସୌମ୍ୟରଞ୍ଜନ ମହାପାତ୍ର ଯଦି ବିଦ୍ୟାଭାରତୀଙ୍କୁ ଭଲ ପାଉନଥିଲେ, ସ୍ନେହ କରୁନଥିଲେ, ତାହେଲେ ଇଏ ସବୁ ସମ୍ଭବ କେମିତି? ଏଭଳି ବି ଘଟଣା ଘଟିଛି ଯେଉଁଥିରେ ସୌମ୍ୟରଞ୍ଜନ ମହାପାତ୍ର କ୍ରୀତଦାସ ହୋଇ ବିଦ୍ୟାଭାରତୀଙ୍କ ପାଦ ତଳେ ରହିବା ପାଇଁ ଅନୁମତି ମାଗିଛନ୍ତି। ଏଭଳି ଚିଠିରେ ମଧ୍ୟ ଅନେକ କିଛି ଘଟଣା ଅଛି। ତେବେ ଅପେକ୍ଷା ସେ ସମୟକୁ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଏହା ଭିତରେ ଏ ମେଡିକାଲର ଭିଜୁଆଲ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସୁଛି, ଯେଉଁଠି ଡିଏଫଓ ଡାକ୍ତରଙ୍କ ସହିତ ବସି ଆଲୋଚନା କରୁଛନ୍ତି ଏବଂ ବିଦ୍ୟାଭାରତୀଙ୍କ ସହିତ କଥା ହେଉଛନ୍ତି। ନିହାତି ଭାବରେ ଏଠି ମଧ୍ୟ ଆଶ୍ଚର୍ଯ୍ୟକର କଥା, ଯଦି ଅଭିଯୋଗ ଆସିଛି ବିଦ୍ୟାଭାରତୀଙ୍କ ସହିତ କ'ଣ କଥା ହେଉଥିଲେ ଡିଏଫଓ ଏବଂ ଡିଏଫଓ ଡାକ୍ତରଙ୍କ ସହିତ କ'ଣ କଥା ହେଉଥିଲେ, ଗୋଟିଏ ପଟେ ମେଡିକାଲରେ ଏମ୍କେସିଜି ରେଫର କରାଯାଇଥିବା ବେଳେ ତାଙ୍କୁ ଏସ୍ସିବି ନିଆଯିବା ଏବଂ ପାଖରେ ବିଶାଖପାଟନମରେ ଭଲ ଭଲ ହସ୍ପିଟାଲ ଛାଡ଼ି ଏତେ ଦୂର ଜଣେ 90% ଗୁରୁତର ରୋଗୀ 90% ପଡ଼ିଯାଇଥିବା ଏବଂ ଗୁରୁତର ରୋଗୀଙ୍କୁ ନେଇକି ଯିବା, ଏଭଳି ଅନେକ ବର୍ତ୍ତମାନ ସମୟରେ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଅପେକ୍ଷା କରାଯାଇଛି ସେହି ସମୟକୁ, କେତେ ଶୀଘ୍ର କ୍ରାଇମବ୍ରାଞ୍ଚ ଏବଂ ସ୍ଥାନୀୟ ପୋଲିସ ଏ ଘଟଣା ଉପରୁ ପରଦା ହଟେଇବେ, ଏହି ଘଟଣା ଉପରୁ ରହସ୍ୟ ଖୋଲିବ ଏବଂ ଏହାର ଭିତରେ ଡିଏଫଙ୍କୁ ସବୁଠି ଟାର୍ଗେଟ କାହିଁକି, ଜଣେ କ୍ଷମତାଶୀଳ ସରକାରୀ ବାବୁଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ତଦନ୍ତ ପରିସରଭୁକ୍ତ କରୁନାହିଁ, କେଉଁଠି ସମସ୍ୟା ରହୁଛି, ପ୍ରକୃତରେ ତଦନ୍ତ କରିବାରେ ଅସୁବିଧା କ'ଣ, ଯଦି ତାଙ୍କର କିଛି ତ୍ରୁଟି ଅଛି, ତାଙ୍କ ନାଁରେ ଅଭିଯୋଗ ଅଛି, ତାହେଲେ ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ ଅଣାଯିବନି, ଆଜି ପର୍ଯ୍ୟନ୍ତ କାହିଁକି ଏତେ ବିଳମ୍ବ କରାଯାଉଛି। ଘଟଣାକୁ ଆଜି 10 ଦିନ ବିତିଛି, ୟା ଭିତରେ ଡିଏଫଓ ଥରେ ମାତ୍ର ଆରମ୍ଭରୁ ନିଜର ସ୍ପଷ୍ଟୀକରଣ ରଖିଥିବା ବେଳେ ଏପର୍ଯ୍ୟନ୍ତ ନା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି, ନା ତାଙ୍କ ଅଫିସକୁ ଆସୁଛନ୍ତି। ଏବଂ ଆମେ ଆପଣଙ୍କୁ ଦେଖାଉଛୁ ଆମ ପଛରେ ଯେଉଁ ଅଫିସ ଅଛି ଏବଂ ଯେଉଁଭଳି ଭାବରେ ଡିଏଫଓଙ୍କ ବଙ୍ଗଳା ଅଛି, ଏ ଜାଗାକୁ, ଏ ଅଫିସକୁ, ସରକାରୀ କ୍ୱାର୍ଟରକୁ କ୍ରାଇମବ୍ରାଞ୍ଚ ଆସୁଛି, ଡିଆଇଜି ଆସୁଛନ୍ତି, ପୋଲିସ ଆସୁଛନ୍ତି, କିନ୍ତୁ ଡିଏଫଓଙ୍କ ଘର
आड़कु जिबा पई कहार भी साहस नाही ए पर्यंत केही भी तांकु तदंत परिसरभुक्त करबा पई साहस जुटाई पारु नाही एवं एसपी को समेत डीआईजी कहउछंती खूब शीघ्र जिए जिए एथरे शामिल अछंती तांकु तदंत करा जिवो गोटिए पटे जहांको नारे अभिजोग तांकु जदि विलंबरे तदंत परिसरभुक्त करा जाय पुलिस को जहां दरकार अर्थात जेउ तथ्य प्रमाण पुलिस आवश्यक करूछि से तथ्य प्रमाण हाते पारिबो कि पुलिस एभली अनेक प्रश्न मध्ये उठिलानी तबे आईनजीवी कहवा कथा आईनर विधि व्यवस्था जहाँ कौची ए पर्यंत विद्या भारती समेत डीएफओं गिरफ्तारी हवा कथा कहीं आईनजीवी मैंने कहते कोर्टे से घटना अर्थात सरकारी क्वार्टर में निया लगि ना प्रमाण करने जथेष तथ्य प्रमाण आईनजीवी मैंने रखी सारी मान्यवर कोर्ट को आगे एक प्रमाण भी कर सरकारी क्वार्टर में कौन प्रकार पोड़ाजला है किंतु पुलिस कौच क्राइमब्रांच कौची जे पोड़ाजला ही सरकारी क्वार्टर्स ही क्राइम स्पॉट एवं क्राइम सीन किए कला क्राइम पछरे किए एक वर्तमान समय सामना को आसनी तेज अपेक्षा कर गोटे पर गोटे भिजुआल सामना को आसूँ मेडिकल ठू नहीं हत्या मृत्यु घटना रे डीएफओ निज गाड़ी पठेवा एमतीक विद्या भारती घर को जीवाप गाड़ी पठेवा एमतीक सहित संपर्क थी कथा जेहेतु अभोग आसी प्रकृत में डीएफओ विद्या भारती समय रंजन ये तीन जन भितर कौन अभोग रही है जो मैंने समय रंजन को पड़ोसी थे जो मैंने से दिन चित्कार शुणी विद्या भारती से मानत देखा मिलूनी डीएफओ आज पर्यंत अफिस् आसुना से निज आड़ स्पष्टीकरण रखुना और पुलिस को निज आड़ सहयोग करेंगे प्रतिक्रिया रखुना पुलिस भी डीएफओं नाँ अभोग एपर्यंत कौन प्रकार तदंत परिसरभुक्त करें किंतु ये विजुआल अनेक प्रश्न उठाऊ विजुआल पर विजुआल आसूँ केतबाला उद्देश्यमूलक विजुआल आसूँ आउ के जो बाहनाबाजी अर्थात जोटी कहदिन फोन और मनी पर्स टू नहीं गोटे लाल कलर ब्याग हाथ में धरी बुलूते और एत मात्र फटका है कमी गोटे पटे निआ लिभाला बेले विद्या भारती हाथ फटका कहुला कितु परवर्त मुहूर्त से दिन विजुआल ही सत खोली जो ठीक पोशाक ठीक भाव में जातायात करुले कि हठात दस दिन भितर ये नगद फटका आसला क्यों बर्तमान प्रश्न उठला तेज सबुठ बड़ कथा हूँ मेडिकल डीएफओ समेत विद्या भारती ममता पंडा ओआईसी को देखा मिलूँ प्रकृत में भितर कौन कम्बेसन एम कहीं प्रकृत में एमकेसीजी नियाजाई क्या परामर्श में एसबी मेडिकल पर्यटन जावाला सौम्यरंजन महापात्र बदली कहीं चिठी लिखुते कहीं से यह चिठी अनेक दुख प्रकाश करुते विद्या भारती हाथ लेखा चिठी एवं तेज़ सामना को आसूँ विद्या भारती सौम्यरंजन को अति असभ्य भाषा गाड़ी गुलज करने सहित डिवोर्स आउंथवा कथा तेज सबुठ बड़ अपेक्षा वर्तमान समय किभली भाव में ये घटनार खुलासा हो क्राइम ब्रांच पुलिस एम समस्ते डीआईजी घटनास्थल में पहुंचले तदंत जोरदार होबे अपेक्षा से समय को केत शीघ्र ए रहस्य उपर पर्दा हटव घटनार पुंगानुपुख तदंत कर पुलिस शेष निष्कर्ष में पहुंचे और ए प्रसंग वर्तमान गजपतिर प्रसंग नुह सारा ओडिशार नजर रही बापा माँ दाबी नुह सौम्यरंजन न्याय पातु एवं जनसाधारण भी एवं दाबी कले सौम्यरंजन को न्याय मिलू जदि कौन प्रकार त्रुटि विच्युति थाए ताल जी भी अपराधी ताकू गिरफ करू पुलिस और सौम्यरंजन महापात्र को न्याय मिलू तेज अपरपक्षे डीएफओ विद्या भारती सौम्यरंजन को नहीं बर्तमान जो कंट्रोवर्सी आरंभ हो गोटे पर गोटे तथ्य प्रमाण सामनाक आसूँ ये सब भितर कि भाव में पुलिस तार क्षय अड़ुआ सूतार क्षय काढ़ प्रमाणित हो प्रकृत में यह हत्या ना आत्महत्या ना दुर्घटना अपरपक्ष एक बर्तमान को आसला जे मेडिकल भितर भिजुआल जितेबाला डीएफओ अच्छा से कौन कथा होते सहित कौन संपर्क अच्छी से दिन किए किए जाते घटनास्थल में कौन आलोचना है डाक्तर कौन परामर्श रहा एसीबी मेडिकल किए परामर्श दे एमकेसीजी को कहीं रेफर करागला सीधा सड़क कटक एसीबी को कहीं रेफर करानगला एमती अनेक असमाहित प्रश्न एवं सौम्यरंजन महापात्र मृत्यु मामलें उंकी मारूँ तेज अपेक्षा से ही समय को केत शीघ्र क्राइमब्रांच पुलिस मिलमिशी कर तदंतर शेष घटे और शेष निष्कर्ष में क्राइमब्रांच पुलिस पहुँचे और गणमाध्यम पूरा स्पष्टीकरण डीएफओ रखिए कौन प्रकार संप्रति ना नदी संप्रति अच्छी केत शीघ्र ओडिशा पुलिस कार्यानुष्ठान ना पूर्व घटना भाई जड़े बड़े अफिसर को छाड़ी और जड़े बड़ अफिसर को तदंत परिसरभुक्त करशा पुलिस भय करुवा एक सत हे ब्रेकिंग को ये रखुचु नमस्कार।